ଇଟିଲି ତରକାରୀ କାହିଁ ଇଟିଲି ତରକାରୀ ଖାଇଲ ବରା କ'ଣ ପାଇଁ ନ ଖାଇଲ ବରା ଖାଇଲି ବରା ପାଞ୍ଚ ଟଙ୍କା ବୋଲି ଖାଇଲିନି ବରା ପାଞ୍ଚ ଟଙ୍କା ବୋଲି ତମେ ଖାଇଲନି ନାଲି ଆମ୍ବ ତମର ଗୋଟେ ଅଛି ଗୁଣ ରହୁଛି ତମେ ଅତି ମାଇପ ପ୍ରେମୀ ଦେଖଉଛ ଭୟ ମାରିବି ମାଇପ ପ୍ରେମୀ ଆଉ ନାଲି ଆମ୍ବ ଖାଇକି ଦେହ କ'ଣ ଖାଉ ନା ଗୁଚୁ ଦୁଇଟା ଖାଉ ନା ବରା ଦୁଇଟା ଦେବି ଖାଇବ ଏସ୍କେ ଅମନ ଏସ୍କେ ଅମନ ତମ ନା କ'ଣ ପାଇଁ ଏସ୍କେ ଅମନ ହେଲା ତମ ନା ହେଇଥାନ୍ତା ତ ପିକେ ଅମନ ହେଇଥାନ୍ତା କ'ଣ ଆସିବ ରିଆକ୍ସନ ଆମେ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ସେ ରିଆକ୍ସନଟା କ'ଣ ସାର୍ ଆକ୍ଚୁଆଲି ବାବୁଙ୍କୁ କେଉଁ ଉପାଧି ଦିଆଯାଇଥିଲା କବି ସୂର୍ଯ୍ୟ ନା କବି ବର ନା ଆଉ କ'ଣ କ'ଣ ଦିଆଯାଇଥିଲା ସୋ ଆଜି ଅଛି ପିଲାମାନଙ୍କର ସାମାଜିକ ବିଜ୍ଞାନ ପରୀକ୍ଷା ଆଜ୍ଞା ହଁ ସୋସିଆଲ ସାଇନ୍ସର ଏକ୍ଜାମ୍ ଅଛି ଆଉ କିଛି ସମୟ ପରେ ପିଲାମାନେ ବାହାରକୁ ଆସିବେ ନୂଆ ଦିନ ନୂଆ ସକାଳ ନୂଆ ପରୀକ୍ଷା ତ ଆଜି ଆମେ କିଛି ହଟକେ କରିବା କିଛି ଅଲଗା କରିବା ଚିରାଚରିତ ପ୍ରଥାରୁ ଆଜି ବାହାରକୁ ଆସିବି ବୋଲି ମୁଁ ଭାବିଛି ଆଜ୍ଞା ହଁ ଆଜି କିଛି ପ୍ୟାରେଣ୍ଟସ୍ମାନଙ୍କ ସହିତ ଆମେ ହସ କଥା କହିବା ମଜା କହିବା ଆଉ ଶେଷରେ କହିବା ଦେହକୁ ନେବେନି ଆଜ୍ଞା ହଁ ଦେହକୁ ନେବେନି ଆଜି ଆମେ ପ୍ୟାରେଣ୍ଟସ୍ମାନଙ୍କ ସହିତ କିଛି ହସ କଥା କିଛି ମଜା କଥା କହିବା ଏବଂ ପିଲାମାନଙ୍କ ସହିତ ବି ଆମେ ଆଜି ମଜା କରିବା କାହିଁକିନା କାଲିକୁ ଛାଡ଼ିଦେଲେ ତା ପରଦିନ ସେମାନଙ୍କର ଅଛି ଗଣିତ ପରୀକ୍ଷା ତ ସେଥିଲାଗି ସେଥି ନିମନ୍ତେ ଆଜିର ଇଣ୍ଟରଭ୍ୟୁ କିଛି ମଜା ହେବ କିଛି ଏନ୍ଜୟେବୁଲ୍ ହେବ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏପିସୋଡ଼ ତ ନୁହେଁ ଆଜିର ଲାଇଭ୍ ପ୍ରୋଗ୍ରାମ୍ ସୋ ମୋ ପାଖରେ ଆଉ କିଛି ପ୍ୟାରେଣ୍ଟସ୍ ମାନେ ଆସି ପହଞ୍ଚି ଯାଇଛନ୍ତି ତ ତାଙ୍କଠାରୁ ଆଜି ତ ମତାମତ ନେବାନି ମୁଁ ଆଜି ପ୍ରଥମରୁ କହିଛି କେହି ଦେହକୁ ନେବେନି ଆଜି କେବଳ ଆଉ କେବଳ ଆମେ ହସି ମଜାକ କରିବା ନା କ'ଣ ସାର୍ ସୋ ସମସ୍ତେ ରେଡ଼ି ହସି ମଜାକ ପାଇଁ ତ ଆମେ ବର୍ତ୍ତମାନ ଅଛୁ ସ୍ପୋର୍ଟସ୍ ଆଣ୍ଡ କଲଚରାଲ ଆସୋସିଏସନ୍ ଆଗରେ ଛିଡ଼ା ହେଇଛୁ ଟିକେ ହଟକେ କ୍ୱେଶ୍ଚିନ୍ ପଚାରିବା ଇଜି କ୍ୱେଶ୍ଚିନ୍ ପଚାରିବା ସାର୍ ଆପଣ ସମସ୍ତେ କ୍ରିକେଟ୍ ଖେଳନ୍ତି ଖେଳୁଥିଲୁ କ୍ରିକେଟ୍ ଖେଳୁଥିଲେ ତ ଗୋଟେ ଓଭରରେ କେତେଟା ବଲ୍ ସାର୍ କେତେଟା ବଲ୍ ସାର୍ ଗୋଟେ ଓଭରରେ ସାର୍ ଗୋଟେ ଓଭରରେ ଗୋଟେ ବଲ୍ ତାକୁ ଆମେ ଛଅ ଥର ଫିଙ୍ଗୁ ଏ ନା ନାଇଁ ଅଲଗା କ'ଣ ଏଇଟା ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କଲା ବଲ୍ଟା ମାରିଲା ବଲ୍ ଉଡ଼ି ଉଡ଼ି ଗଲା ବିଫଳ ହେଇଗଲା ଗୋଟେ ପଡ଼ିଲା ବାଉଣ୍ଡ୍ରି ସେକରେ ଗୋଟେ ପଡ଼ିଲା ବାଉଣ୍ଡ୍ରି ଏକରେ ତ କ'ଣ କୁହାଯିବ ଛକା ନା କ'ଣ ଚୌକା ହବ ଆପଣଙ୍କର ସାର୍ କିଛି ହବନି ଆପଣଙ୍କର ବହୁତ ବଢ଼ିଆ କଥା ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆପଣମାନଙ୍କର ନିକଟବର୍ତ୍ତୀ ଗାଁ ମଧୁସୂଦନଙ୍କର ଗାଁ ମଧୁସୂଦନଙ୍କୁ କେଉଁ ଉପାଧି ଦିଆଯାଇଥିଲା କବିବର କବି ସୂର୍ଯ୍ୟ ଉତ୍କଳ ସମ୍ରାଟ ନା ଆଉ କ'ଣ ମଧୁସୂଦନଙ୍କୁ କେଉଁ ଉପାଧି ଦିଆଯାଇଥିଲା କାହିଁକିନା ଆମେ ସମସ୍ତେ ଆଜି ଆସିଛେ ମଧୁସୂଦନଙ୍କ ଗାଁ ନିକଟକୁ ଉତ୍କଳ ସମ୍ରାଟ ଉତ୍କଳ ସମ୍ରାଟ ସାର୍ ଆପଣଙ୍କର ଉତ୍କଳ ସମ୍ରାଟ ଆଉ କିଏ କହିପାରିବ ଉତ୍କଳ ସମ୍ରାଟ ସରି ସାର୍ ସାର୍ ତାଙ୍କୁ ଦିଆଯାଇଥିଲା ଉତ୍କଳ ଗୌରବ ଭେରି ଗୁଡ୍ ସାର୍ ଥ୍ୟାଙ୍କ ୟୁ ସାର୍ ମୁଁ ମୋତେ ଦେଖିବା ପାଇଁ ଚାହିଁବି ତ ଉତ୍କଳ ଗୌରବ ଦିଆଯାଇଥିଲା ସାର୍ ମୁଁ ପ୍ରଥମରୁ କହିଛି କାହିଁ ଦେହକୁ ନେବେନି ଇଏ ହସି ମଜାକ ବାଲା କ୍ୱେଶ୍ଚିନ୍ ଆମେ ବି ଚାହୁଁଛୁ ଆପଣ ଟିକେ ଆମ ସହିତ ଫୋନ୍ କରନ୍ତୁ ଆମେ ବି ଆପଣଙ୍କ ସହିତ ଟିକେ ଫୋନ୍ କରିବା ହସି ମଜାକ କରିବା ପିଲାମାନେ ତ ପରୀକ୍ଷା ଦେଉଛନ୍ତି କିନ୍ତୁ ଆମମାନେ କାହିଁକି ଏଠି ବାହାରେ ବୋରିଂ ହେବା ତ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ ଛୋଟ ପ୍ରୟାସ ମୋର ତ ଆଉ ଗୋଟେ ଛୋଟ ସାର୍ ଦୁଇ ଦଶା କେତେ ଦୁଇ ଦଶା କେତେ ସାର୍ ଆନ୍ସର୍ ଦେଲା ବେଳକୁ ବି ଭାବୁଛନ୍ତି ମୁଁ ଅଲଗା କିଛି ପଚାରିଦେଲି ନା କ'ଣ ସାର୍ ସାର୍ ଆଉ ଗୋଟେ କଥା ଛୋଟ କଥା ରାମବାବୁ କଟକରୁ ଜଗତପୁର ଆସୁଛନ୍ତି ତ ତାଙ୍କର ଛୁଟିଟା କୁଆଡ଼କୁ ଉଡ଼ିବ କଟକ ଆଡ଼କୁ ଉଡ଼ିବ ନା ଜଗତପୁର ଆଡ଼କୁ ଉଡ଼ିବ ଯଦି ଚୁଟି ଥିଲେ ବ୍ୟାକ୍ ସାଇଡ଼୍ ଉଡ଼ିବ ତ ରାମବାବୁ ଯଦି ଚନ୍ଦା ହିଁ ଥିବେ ତାଙ୍କର ଛୁଟି କେଉଁଠୁ ଆସିବ ତାପରେ ଆଉ ଗୋଟେ କଥା ହେଉଛି ବର୍ତ୍ତମାନ ଟ୍ରାଫିକ୍ ଯେଉଁ ହେଲମେଟ୍ ବ୍ୟବସ୍ଥା କଲାଣି ତାର ଚୁଟି ହିଁ ଦେଖାଯାଉନି ତ ବହୁତ ବଢ଼ିଆ ହେଲା ମଧୁ ବାବୁଙ୍କୁ କେଉଁ ଉପାଧି ଦିଆଯାଇଛି ଉତ୍କଳମଣି କବି ସମ୍ରାଟ କବି ସୂର୍ଯ୍ୟ କବି ବର କ'ଣ ଦିଆଯାଇଛି କବି ବର ନା କବି ବର ଦିଆଯାଇଛି ସାର୍ ଆଉଥିରେ କବି ବର କବି ବର ଉତ୍କଳମଣି ଗୋପବନ୍ଧୁ ବିଦ୍ୟାଧର ସାମନ୍ତ ଚନ୍ଦ୍ରଶେଖର ନା କ'ଣ ସାର୍ ସାର୍ ଦେହକୁ ନେବେନି ଆମର ପ୍ରଥମରୁ ହିଣ୍ଟସ୍ ଅଛି ଦେହକୁ ନେବେନି ଜଷ୍ଟ ଟିକେ ହସି ମଜା କରିବା ପାଇଁ ଏ ଭିଡ଼ିଓଟି କୁହନ୍ତୁ ସାର୍ ଜଷ୍ଟ ନଲେଜ୍ ଟେଷ୍ଟ ହଁ ମାନେ କ'ଣ କହିଲେ କ'ଣ ଆକୁ ଦିଆଯାଇଛି ମଧୁବାବୁଙ୍କୁ କେଉଁ ଉପାଧି ଦିଆଯାଇଛି ମଧୁବାବୁ ଆମେ ମଧୁବାବୁଙ୍କର ଗାଁରେ ଛିଡ଼ା ହେଇଛୁ ମୁଁ ଗର୍ବ ନିଜକୁ ଅନୁଭବ କରୁଛି ଇଏ ତାଙ୍କ ଗାଁର ଲୋକ କୁହନ୍ତୁ ସାର୍
ଆପଣଙ୍କ ଗାଁଟା ସାର୍? ନା, ଗାଁଟା ପାଟପୁରା। ପାଟପୁରା ମାନେ ଏଇ ପାଖରେ ତ? କାଠପୁରା। ହେଲେ ଆମ ଓଡ଼ିଶାର ଲୋକ ତ? ହଁ। କୁହନ୍ତୁ କ'ଣ କହିବ। ସୋ ଉତ୍କଳ ଗୌରବ ମଧୁସୂଦନ ଦାସ। ଓକେ, ସୋ ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ ସାର୍। ସୋ ମୋ ପାଖରେ ଜଣେ ପ୍ୟାରେଣ୍ଟସ୍ ଆସି ପହଞ୍ଚି ଯାଇଛନ୍ତି। ନାଇଁ ନାଇଁ, ମୁଁ ତାଙ୍କ ପାଖକୁ ଆକ୍ଚୁଆଲି ଆସିଛି, ତ ଟିକେ ହସି ମଜାକ କରିବା, ଯେଉଁଟାକି ମୁଁ ପ୍ରଥମରୁ କହିଥିଲି। ସାର୍ ଆପଣଙ୍କ ନାଁ କ'ଣ? ମୋ ନାଁ ଦେବେନ୍ଦ୍ର ସାହୁ। ଦେବେନ୍ଦ୍ର ସାହୁ, ତ ଦେବେନ୍ଦ୍ର ସାର୍ ବର୍ତ୍ତମାନ ଚାହା ପିଉଛନ୍ତି। ଆଜ୍ଞା। ତ ମୁଁ ଗୋଟେ ଛୋଟ କ୍ୱେଶ୍ଚିନ୍ ପଚାରୁଛି, ଚାହା କେମିତି ଆମେ ତିଆରି କରିବା? ପାଣି ଚିନି ଚା ପତି ଆଉ। ପାଣି ଚିନି ଚା ପତିରେ ଚାହା ହେଇଯିବ? ନାଇଁ, କ'ଣ ପ୍ରୋସିଜର୍ କୁହନ୍ତୁ, ଆକ୍ଚୁଆଲି କେମିତି ଆମେ ଚାହାକୁ ତିଆରି କରିବା? ଫାର୍ଷ୍ଟ କ୍ଷୀର ଦେବେ, ତା'ପରେ ପାଣି ସିଝି ସାରିଲା ପରେ ତମ ଚିନି ଟିକେ ପଡ଼ିବ, ତାପରେ ଚା ପତି ପଡ଼ିବ। ଗ୍ୟାସ୍ ଅନ୍ କରିବାନି, ବିନା ଗ୍ୟାସ୍ରେ ହେଇଯିବ? ନାଇଁ, ସେଇଟା ତ ଆଗେ ଚା କରିବା ପୂର୍ବରୁ ଆଉ। ଚା କରିବା ପୂର୍ବରୁ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବାନି, ପ୍ୟାନ୍ ବସେଇବାନି, ତା'ପରେ ଇଏ ଗ୍ୟାସ୍ରେ ବସେଇ ସସ୍ପେନ୍ସରେ ବସେଇବେ, ତା'ପରେ ସସ୍ପେନ୍ସରେ ବସିବ। ସୋ ଯାହା ବି ହଉ ନା, ଚା ହେଇଗଲା, କିନ୍ତୁ ଗୋଟେ ଜିନିଷ ଆପଣ ଭୁଲିଗଲେ। କ'ଣ କହିଲେ? ଲୁଣ। ଲୁଣ ଚା ପତି, ଲୁଣଟା ଭୁଲିଯାଇଛି। ତ ଆଉ ଗୋଟେ କଥା ସାର୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆପଣଙ୍କର ମଧୁସୂଦନଙ୍କର ଗାଁ ନିକଟରେ। ତ ମଧୁସୂଦନଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍କଳମଣି, କବି ସୂର୍ଯ୍ୟ, କବି ବର, କ'ଣ? ଉତ୍କଳ ଗୋପବନ୍ଧୁ କେ ସସ୍ପେନ୍ସରେ ରହୁଛି, ସସ୍ପେନ୍ସରେ ଅଛନ୍ତି। ତ ଉତ୍କଳ ଗୌରବ ଦିଆଯାଇଥିଲା, ଉତ୍କଳ ଗୌରବ ମଧୁସୂଦନ ଦାସ। ସାର୍ ଟିକେ, ଆମ ଦେଶ କେବେ ସ୍ୱାଧୀନତା ଲାଭ କରିଥିଲା? ଛୋଟ କଥା ସାର୍, ଦେହକୁ ନେବେନି, ମୁଁ ପ୍ରଥମରୁ କହିଛି, ଆଜି ଟିକେ ହସି ମଜାକ କରିବା। 1947 ପଇସା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ଥ୍ୟାଙ୍କ ୟୁ। ମନେକର ସାର୍ ଆପଣ ପରୀକ୍ଷା ଦେବାକୁ ଯାଇଛନ୍ତି, କାଲି ଅଛି ସାମାଜିକ ବିଜ୍ଞାନ ପରୀକ୍ଷା। କ'ଣ ଅଛି? ସାମାଜିକ ବିଜ୍ଞାନ ପରୀକ୍ଷା। କିନ୍ତୁ ଆପଣ ଆଜି ରାତିରେ କ'ଣ କରୁଛନ୍ତି? ସୋସିଆଲ ସାଇନ୍ସ ଘୋଷି ଦେଇକି ପଳେଇ ଯାଇଛନ୍ତି। ମୋ କଥା ବୁଝିପାରିଲେ? କାଲି ଅଛି ସାମାଜିକ ବିଜ୍ଞାନ ପରୀକ୍ଷା, ଆପଣ ଆଜି ସୋସିଆଲ ସାଇନ୍ସ ପାଠ ଘୋଷି ଦେଇକି ପଳେଇ ଯାଇଛନ୍ତି। ତ ପରୀକ୍ଷାରେ ଯାଇ କ'ଣ କରିବେ? ପରୀକ୍ଷାରେ ଯାଇ କ'ଣ କରିବି? ଯେଉଁଟା ପଢ଼ିଛୁ ସେଇଟା ଲେଖିବୁ ନା ଆଉ? ଆପଣ ସାର୍ କ'ଣ କରିବେ? ଯେଉଁଟା ଥିବ ସେଇଟା କରିବା ପଡ଼ିବ ଆଉ। ମାନେ ଲସ୍ ହେଇଗଲା, ମାନେ ଶୁଖୁଆପଡ଼ାରେ ପଳେଇଲା କି? ଅଲୱେଜ୍ ଅଲୱେଜ୍ ନା ସାର୍। କ'ଣ କରିବା ସାର୍, କାଲି ଅଛି ମାନେ ସୋସିଆଲ ସାଇନ୍ସ ଅଛି ନା, କାଲି ସାମାଜିକ ବିଜ୍ଞାନ ଅଛି, ଆମେ ସୋସିଆଲ ସାଇନ୍ସ ପଢ଼ିଦେଇକି ଯାଇଛୁ ନା କ'ଣ ସାର୍? ନୋ, ପ୍ରିପେୟାର ଫାର୍ଷ୍ଟ। ପ୍ରିପେୟାର ଫାର୍ଷ୍ଟ ସାର୍, ଆପଣ ଠିକ୍ ସେ। ତ ପ୍ରଥମ କଥା ହେଉଛି, ସାମାଜିକ ବିଜ୍ଞାନକୁ ଆମେ ଇଂଲିଶରେ ସୋସିଆଲ ସାଇନ୍ସ ହିଁ କହୁଛୁ। ସରି ସାର୍। ସୋ ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ, ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା ସାର୍। ତ ଦର୍ଶକମାନେ ବି ଜାଣିବା ଦରକାର କି ଆମେ ଏଇଟା ହସି ମଜାକ ପାଇଁ କରିଛୁ, ସେମିତି କିଛି ଆମର ଇଣ୍ଟେନସନ୍ ନାହିଁ କାହାକୁ ମାନେ ବିଦ୍ରୁପ କରିବା କିମ୍ବା କାହାର ହସି ମଜାକ ଉଡ଼େଇବା, ଏଇଟା ଆମର ନୁହେଁ। ଆମେ ବାସ୍ ସମସ୍ତଙ୍କ ସହିତ କେବଳ ହସି ମଜାକ ହିଁ କରୁଛୁ ନା କ'ଣ ସାର୍? କେହି ସାର୍ ଦେହକୁ ନେବେନି, ଆମେ ଏକ୍ସଟ୍ରିମ୍ଲି ସରି ଯଦି କିଛି ମିଷ୍ଟେକ୍ ହେଇଥିବ। ଥ୍ୟାଙ୍କ ୟୁ। ମୋ ପାଖରେ କିଛି ଗାର୍ଡିଆନ୍ ଆସି ପହଞ୍ଚି ଯାଇଛନ୍ତି, ତ ତାଙ୍କୁ ଗୋଟେ ଛୋଟ କ୍ୱେଶ୍ଚିନ୍ ପଚାରିବି। ତ ଆପଣଙ୍କ ପିଲା ଆଜି କେଉଁ ପରୀକ୍ଷା ଦେବାକୁ ଆସିଥିଲା? ଦଶମ ପରୀକ୍ଷା ଦେବା। ଦଶମ ପରୀକ୍ଷା, କ'ଣ ଆଜି ବିଷୟ ଥିଲା? ଆଜି ଥିଲା ତାର ସୋସିଆଲ ସାଇନ୍ସ, ଆଜି ଥିଲା ସୋସିଆଲ ସାଇନ୍ସ ପରୀକ୍ଷା ଥିଲା। ତ ପିଲା, ମନେକର ଆପଣଙ୍କ ପିଲା ବର୍ତ୍ତମାନ ଏକ୍ଜାମ୍ ବାହାରକୁ ଆସିକି କହିବ, ବାପା କାଲି ମୁଁ ସାମାଜିକ ବିଜ୍ଞାନ ପାଠ ପଢ଼ିକି ଆସିଥିଲି କିନ୍ତୁ ଆଜି ସୋସିଆଲ ସାଇନ୍ସର ଏକ୍ଜାମ୍ ଥିଲା, ତ ଆପଣ ତାକୁ କ'ଣ କହିବେ? ସେ ପଢ଼ିକି ଆସିଛି ଗୋଟେ, ବର୍ତ୍ତମାନ ଦେଉଛି ଗୋଟେ, ଆପଣ କ'ଣ କହିବେ? ରିଆକ୍ସନ୍ ଆପଣଙ୍କର କ'ଣ ଆସିବ? ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହୁଁଛି ସେ ରିଆକ୍ସନ୍ଟା କ'ଣ ସାର୍? ଆକ୍ଚୁଆଲି ରିଆକ୍ସନ୍ କ'ଣ ଅଛି? ଏଇଟା କ'ଣ ସାର୍? ଆକ୍ଚୁଆଲି ରିଆକ୍ସନ୍ କ'ଣ ଅଛି? ଯାହା ପଢ଼ିକି ଆସିଥିବେ ସେଇଆ କହିବି ଆଉ। ନାଇଁ, ମନେକର ସେ ପଢ଼ିକି ଆସିଛି ସାମାଜିକ ବିଜ୍ଞାନ କିନ୍ତୁ ପରୀକ୍ଷା ଅଛି ସୋସିଆଲ ସାଇନ୍ସ, କ'ଣ ଆପଣଙ୍କର କ୍ୟୁରିସିଟି କ'ଣ ସାର୍? ଆପଣ କହିବେ ଝିଅକୁ କ'ଣ ସାର୍? ଆପଣ ସାର୍ କ'ଣ କହିବେ? ସୋସିଆଲ ସାଇନ୍ସ ଟା, ସାମାଜିକ ବିଜ୍ଞାନ ତ ସେଇଆ ଆଉ କହିବି। ତ ଜୋକ୍ ସେ ପାଠ କେହି ଦେହକୁ ନେବେନି, ମୁଁ ପ୍ରଥମରୁ କହିଛି। ତ ଆଉ ଗୋଟେ କଥା ସାର୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆପଣଙ୍କର ମଧୁବାବୁଙ୍କର ଗାଁରେ। ମଧୁବାବୁଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍କଳ ମଣି, ଉତ୍କଳ ରତ୍ନ, ଭାରତ ରତ୍ନ, ଦିବ୍ୟ ରତ୍ନ, ଗାଁ ରତ୍ନ, ଉତ୍କଳ ସମ୍ରାଟ, କବି ସୂର୍ଯ୍ୟ, କବି ବର, କ'ଣ ଦିଆହେଇଥିଲା ସାର୍? ଆଉ ଥରେ ସାର୍, ଉତ୍କଳମଣି ଗୋପବନ୍ଧୁ ଦାସ। ଗୋପବନ୍ଧୁ ନୁହେଁ, ମଧୁବାବୁଙ୍କ କଥା ସାର୍ କହିଲି। ଉତ୍କଳମଣି ମଧୁସୂଦନ, ଉତ୍କଳମଣି ମଧୁସୂଦନ ଦାସ ସାର୍। ଉତ୍କଳମଣି ମଧୁସୂଦନ ଦାସ, ଉତ୍କଳ ଗୌରବ,
ଉତ୍କଳ ଗୌରବ ମଧୁସୂଦନ ଦାସ ବଢ଼ିଆ ଲାଗିଲା ସାର୍। ଆଉ ଗୋଟେ କଥା ସାର୍, ବର୍ତ୍ତମାନ ଆପଣଙ୍କର ଏଠି କିଏ ପରୀକ୍ଷା ଦେବାକୁ ଆସୁଛନ୍ତି? ନାଇଁ ଏଠି ନୁହଁ, ମୁଁ ଯାଉଛି ମୋ ସାନ ଭାଇ ପରୀକ୍ଷା ଦେଉଛି ମହାସିଂହପୁର ସ୍କୁଲରେ। ହଁ ବଢ଼ିଆ ବଢ଼ିଆ କଥା, ବଢ଼ିଆ କଥା। ମୋତେ ବର୍ତ୍ତମାନ ଆପଣଙ୍କ ସାନ ଭାଇର କଲ୍ ଆସିଥିଲା, ସେ କହିଲା କି ସାର୍ କାଲି ତାର ଆଜି ତାର କେଉଁ ଏକ୍ଜାମ୍ ଅଛି? ମୁଁ ଜାଣିନି କ'ଣ ଏକ୍ଜାମ୍। ଆଜି ଆକ୍ଚୁଆଲି ତାର ସୋସିଆଲ ସାଇନ୍ସ ଅଛି, କିନ୍ତୁ ଆପଣଙ୍କ ଭାଇ ସାମାଜିକ ବିଜ୍ଞାନ ପଢ଼ିକି ଆସିଛି। କ'ଣ ସାର୍ ତାକୁ କରିବେ କୁହନ୍ତୁ, ବାଡ଼େଇବେ ନା ମାରିବେ ନା ତାକୁ ଚଉକି ବସେଇବେ, କ'ଣ କରିବେ? ସୋସିଆଲ ସାଇନ୍ସ ସାମାଜିକ ବିଜ୍ଞାନ ତ ଗୋଟିଏ, ଆଉ ବାଡ଼େଇବାରେ କ'ଣ? ଓ ଗୋଟିଏ ତାହେଲେ, ଓକେ ଓକେ ଓକେ, ଠିକ୍ ଅଛି, ଥ୍ୟାଙ୍କ ୟୁ ସାର୍। ତ ଏମିତି ହସି ମଜାକ କରିବା, କାହିଁକିନା ଆମେ ବି ଚାହୁଁଛୁ ଏକ୍ଜାମ୍ ସେଣ୍ଟର ବାହାରେ କୌଣସି ପ୍ୟାରେଣ୍ଟସ୍ ବୋର୍ ନ ହୁଅନ୍ତୁ, ଜଷ୍ଟ ସମସ୍ତଙ୍କ ମୁହଁରେ ଟିକେ ସ୍ମାଇଲ୍ ଦେବା ହେଉଛି ଆମର କର୍ତ୍ତବ୍ୟ। କାହାକୁ ଯଦି କଷ୍ଟ ଲାଗିଛି ଆମେ କ୍ଷମା ମାଗି ନେଉଛୁ, କିନ୍ତୁ ମୁଁ ସମସ୍ତଙ୍କୁ କହିଛି କେହି ଦେହକୁ ନେବେନି, କାହିଁକିନା ଏଇଟା ଆମର ଫାର୍ଷ୍ଟ ଟ୍ରାଏ। ତ ଫାର୍ଷ୍ଟ ଟ୍ରାଏ କରିଛୁ, ଯଦି ଆପଣମାନଙ୍କୁ ଭଲ ଲାଗିଛି ନିଶ୍ଚିତ କମେଣ୍ଟ ସେକ୍ସନ୍ରେ ଜଣାଇବେ। ଆଗକୁ ମଧ୍ୟ ଏଇଭଳି ସିଲସିଲା ଜାରି କରିବା, ଟିକେ ମଜା କରିବା, ଥଟା କରିବା, ପାଠ ପଢ଼ାଇବା। ପିଲାମାନେ ଏକ୍ଜାମ୍ ସେଣ୍ଟର ବାହାରକୁ ଆସିବେ, ପିଲାମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥିଲା କି ଆମର ସୋସିଆଲ ସାଇନ୍ସରେ ଏତିକି ମାର୍କ ରହିବ, କାହିଁକିନା ଯଦି ଆମେ ସମେଟିଭ୍ ଆସେସମେଣ୍ଟ ୱାନ୍ କଥା କହିବା, ସେଥିରୁ 40%ର ୱେଟେଜ୍ ନିଆଯାଇଛି, ଏବଂ ଫର୍ମାଟିଭ୍ ଆସେସମେଣ୍ଟ ଯେଉଁ 4ଟି କରାଯିବ ସେଥିରୁ 20%ର ୱେଟେଜ୍ ନିଆଯିବ। ଆଉ ସମେଟିଭ୍ ଆସେସମେଣ୍ଟ 2ର କଥା କହିବି, ଯେଉଁଟା ବର୍ତ୍ତମାନ ଏକ୍ଜାମ୍ କଣ୍ଟିନ୍ୟୁ ଚାଲିଛି, ସେଥିରୁ 40%ର ୱେଟେଜ୍ ନିଆଯିବ। ତ ତିନିଟା ଯାକ ୱେଟେଜ୍କୁ ମିଶାଯାଇକି ସେମାନଙ୍କର କମ୍ପ୍ଲିଟ୍ ମାର୍କ ଆସିବ। ଆଉ ସମେଟିଭ୍ ଆସେସମେଣ୍ଟ 1ରେ ଯେହେତୁ ପିଲାମାନଙ୍କର ରେଜଲ୍ଟ ଟିକେ ଖରାପ ହେଇଛି, ତ ଆମେ ସେଥିଲାଗି ସମେଟିଭ୍ ଆସେସମେଣ୍ଟ 2 ପାଇଁ ପିଲାମାନଙ୍କୁ ପ୍ରିପାରେସନ୍ ଜୋରସୋରରେ କରିଦେଇଛୁ। ସେମାନଙ୍କ ପାଇଁ ପ୍ରାକ୍ଟିସ୍ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍, ସୁପର ସିଲେକ୍ସନ୍ କୋଶ୍ଚିନ୍ ସବୁକିଛି ପ୍ରୋଭାଇଡ଼ କରିଛୁ। ତ ସେଇ କୋଶ୍ଚିନ୍ ଭିତରୁ ହିଁ ପିଲାମାନଙ୍କର ପରୀକ୍ଷାରେ ଆସୁଛି, ଏବଂ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି। ତ ଆଉ କିଛି ସମୟ ପରେ ପିଲାମାନେ ଏକ୍ଜାମ୍ ସେଣ୍ଟର ବାହାରକୁ ଆସିବେ, ଆମେ ପିଲାମାନଙ୍କଠାରୁ ବାଇଟ୍ ନେବା। ଆଜ୍ଞା ହଁ, ଆଉ ଗୋଟେ କଥା, ଆଉ କିଛି ସମୟ ପୂର୍ବରୁ ଆପଣମାନେ ଯେଉଁ ବାଇଟ୍ସ ଦେଖୁଥିଲେ ପ୍ୟାରେଣ୍ଟସ୍ମାନଙ୍କର, ଯେମିତି ଆମେ ହସି ମଜା କରିଥିଲୁ, ପିଲାମାନଙ୍କ ସହିତ ବି ଆମେ ସେଇଭଳି ଭାବରେ ହସି ମଜା କରିବା ପାଇଁ ଯୋଜନା କରିଛୁ। ତ ଦେଖାଯାଉ ପିଲାମାନେ ବାହାରକୁ ଆସିଲେ ସେମାନଙ୍କର ରେସ୍ପନ୍ସ କେମିତି ରହୁଛି ଏ ହସି ମଜାକୁ ନେଇକି, ଆମେ ସମସ୍ତେ ଦେଖିବା। ତ ଦେଖନ୍ତୁ ବର୍ତ୍ତମାନ ପିଲାମାନେ ବାହାରକୁ ଆସିବେ, ଗେଟ୍ ଖୋଲାଯାଉଛି, ତ କିଛି ସମୟ ବ୍ୟବଧାନରେ ଆମେ ପୁଣି ଫେରିବା ପିଲାମାନଙ୍କ ପାଖକୁ। କରୁଥିବା ପିଲାମାନେ ବର୍ତ୍ତମାନ ବାହାରକୁ ଆସୁଛନ୍ତି, ତ ପିଲାମାନଙ୍କ ମନରେ ମଧ୍ୟ ଖୁସି ଆମେ ଦେଖିପାରୁଛୁ କି ହଁ ପରୀକ୍ଷା ଭଲ ହେଇଛି, ଯାହାକି ତାଙ୍କୁ ଆମେ ଜଣାପଡ଼ୁଛି। ହଁ ପିଲାମାନଙ୍କ ମନରେ ଯେଉଁ ସ୍ମିତ ହାସ୍ୟଟି ଅଛି, ସେଇ ସ୍ମିତ ହାସ୍ୟରୁ ଆମକୁ ଲାଗୁଛି ହଁ ପରୀକ୍ଷା ଭଲ ହେଇଥିବ। ତ ପିଲାମାନେ ଆମ ପାଖକୁ ଆସିଲେ ଆମେ ପିଲାମାନଙ୍କର ପ୍ରତିକ୍ରିୟା ନେବା, କିନ୍ତୁ ପିଲାମାନେ ଏପର୍ଯ୍ୟନ୍ତ ଗେଟ୍ ବାହାରକୁ ଆସିନାହାନ୍ତି, ତ ପିଲାମାନେ ଆସିଯାଆନ୍ତୁ, ଆମେ ତାଙ୍କର ପ୍ରତିକ୍ରିୟା ନେବା କ'ଣ ହେଇଛି ପରୀକ୍ଷା, କାହିଁକିନା ବହୁତ ସାରା ପ୍ୟାରେଣ୍ଟସ୍ମାନେ ଏଠି ଅପେକ୍ଷାରତ ହୋଇକି ଅଛନ୍ତି, ସେମାନଙ୍କର ପିଲାଙ୍କୁ ନେଇକି କେଉଁଭଳି ଭାବରେ ସେମାନଙ୍କର ପିଲାଙ୍କର ଏକ୍ଜାମ୍ ହେବ, କେଉଁଭଳି ଭାବରେ ପିଲାମାନେ ପରୀକ୍ଷା ଦେଇଥିବେ। ତ ସମସ୍ତେ ସେଇ ଗୋଟିଏ ମନରେ ଅପେକ୍ଷାକୃତ ହୋଇକି ଅଛନ୍ତି, ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି ପରୀକ୍ଷା କେମିତି ହେଇଛି ସେମାନଙ୍କର। ମୋ ପାଖରେ ଦୁଇ ଜଣ ଷ୍ଟୁଡେଣ୍ଟ ଆସି ପହଞ୍ଚି ଯାଇଛନ୍ତି, ମୁଁ ପ୍ରଥମରୁ କହିଛି ଆଜି ହସି ମଜାକ କରିବା ନା କି। ସୋ ଆଜି କେଉଁ ପରୀକ୍ଷା ଥିଲା? ଆଜି ଥିଲା ହିଷ୍ଟ୍ରି ଜିଓଗ୍ରାଫି। ହିଷ୍ଟ୍ରି ଜିଓଗ୍ରାଫି ଥିଲା ଆଜି, କେଉଁ ପରୀକ୍ଷା ଥିଲା? ହିଷ୍ଟ୍ରି ଜିଓଗ୍ରାଫି। ସତ କହୁଛୁ? ସତରେ ମୋର ଆଣ ଭାଇ, ମୋର ଆଣ ସତ ସତ ସତ। ତ ମନେକର ମନେକର ତମେ ସୋସିଆଲ ସାଇନ୍ସ ପଢ଼ି ଦେଇକି ପଳେଇ ଆସୁଛ, ମନେକର ତମେ ସୋସିଆଲ ସାଇନ୍ସ ପଢ଼ି ଦେଇକି ପଳେଇ ଆସୁଛ, କିନ୍ତୁ ପରୀକ୍ଷା ଆଜି ଅଛି ହିଷ୍ଟ୍ରି ଜିଓଗ୍ରାଫି, ତ କ'ଣ କରିବ କୁହ? କ'ଣ କରିବା? କିଛି କରିବା, ଖାଇ ପିଇକି ଶୋଇଯିବା। ତ କ'ଣ କରିବା କୁହ? ଆଜି ଅଛି ହିଷ୍ଟ୍ରି ଜିଓଗ୍ରାଫି ପରୀକ୍ଷା, ତମେ ସୋସିଆଲ ସାଇନ୍ସ ପଢ଼ି ଦେଇକି ପଳେଇ ଆସ, କ'ଣ କରିବା ଏକ୍ଜାମ୍ ସେଣ୍ଟରରେ କୁହ? ଦେଖିଲେ ତ ନିଦ ମାଡ଼ୁଛି, କୋଶ୍ଚିନ୍ ଦେଖିଲେ ତ ନିଦ ମାଡ଼ୁଛି, କ'ଣ ହେଉଛି କୁହ? ଯାହା ପାଇବା ସେ ଲେଖିକି ପଡ଼ିଯିବା, କୋଶ୍ଚିନ୍ ଆଉ ଥରେ ଲେଖିବା, ତ ଆର ସବୁରେ ଆନ୍ସର୍ ଦେବି। ଦେଖ ଆଉ ଗୋଟେ କଥା, ଆମେ ଆସି ପହଞ୍ଚି ଯାଇଛୁ କେଉଁଠି? ମଧୁବାବୁଙ୍କର ଗାଁରେ। ତମ ଗାଁ ମଧୁବାବୁଙ୍କ ଗାଁ ପାଖରେ? ତ ମଧୁବାବୁଙ୍କୁ କେଉଁ ଉପାଧି ଦିଆଯାଇଥିଲା? କବି ସୂର୍ଯ୍ୟ ନା କବି ବର ନା ଆଉ କ'ଣ କ'ଣ ଦିଆଯାଇଥିଲା? ଯାହା ହେଇଥିବ ହେଇଥିବ, କ'ଣ ଦିଆଯାଇ କ'ଣ କବିବର? କବିବର ମଧୁସୂଦନ ଦାସ। କ'ଣ ଦିଆହେଇଛି ମଧୁବାବୁଙ୍କୁ, କେଉଁ ଉପାଧି ଦିଆଯାଇଛି? ତ ବହୁତ ଖୁସି ଲାଗୁଛି, ଉତ୍କଳ ଗୌରବ ମଧୁସୂଦନ ଦାସ। ତ ତାପରେ ଆଉ କ'ଣ କୋଶ୍ଚିନ୍ ପଚାରିଥିଲି? ସାମାଜିକ ବିଜ୍ଞାନ, ଆକ୍ଚୁଆଲି ସୋସିଆଲ ସାଇନ୍ସ ହିଷ୍ଟ୍ରି ଜିଓଗ୍ରାଫି ଯାହା, ସାମାଜିକ ବିଜ୍ଞାନ ସେଇଆ। ମୋ ପାଖରେ ଆଉ ଜଣେ ଷ୍ଟୁଡେଣ୍ଟ ଆସି ପହଞ୍ଚି ଯାଇଛି, ତ ତମ ନାଁ କ'ଣ? ଏସ୍କେ ଅମନ। ଏସ୍କେ ଅମନ? ଏସ୍କେ ଅମନ, ତମ ନାଁ କ'ଣ ପାଇଁ ଏସ୍କେ ଅମନ ହେଲା? ତମ ନାଁ ହେଇଥାନ୍ତା ତ ପିକେ ଅମନ ହେଇଥାନ୍ତା, ଏସ୍କେ କ'ଣ ପାଇଁ ହେଲା? ଏସ୍କେ ବାପା ରଖିଛନ୍ତି। ହଁ ବାପା ରଖିଛନ୍ତି, ବାପା ରଖିଛନ୍ତି, ତ ଆଉ ଯଦି ମାଆ ରଖିଦେବେ ପିକେ ଅମନ ହବନି? ହଁ ହେବ, ପିକେ ଏଥର ଡାକିବି। ହଁ ଡାକୁନା, କିଏ ମନା କଲା? ପିକେ ଅମନ, ହଁ କୁହ। ଅମନ ନ ଯାଇକି ସମନ ଡାକିଦେଲେ ହବନି?
ନାଇଁ ସେଇଆ ହେବନି ପିକେ ଚାଲିବ ପିକେ ଚାଲିବ ପିକେ ହବ ତମକୁ ପିକେ ଡାକିଲେ ଭଲ ଲାଗିବ ଏ ପିକେ ସୋ ଆଜି କାହାର ଜନ୍ମଦିନ ଅଛି କି ଆର ମୁଁ ଜାଣିନି ମୋର ପା ଆଜି ତମର ହାପି ବର୍ଥଡେ ତ ଜୋକ୍ ସେ ପାଠ ବହୁତ ଖୁସି ଲାଗିଲା ପିଲା ସହିତ କଥା ହେଇକି ସୋ ବର୍ତ୍ତମାନ ମୁଁ ପିଲାମାନଙ୍କୁ ଆଉ କିଛି କ୍ୱେଶ୍ଚିନ୍ ପଚାରିବି ଆଜି ମୁଁ କହିଛି ପ୍ରଥମରୁ ହସି ମଜାକ କରିବି ଆଜି ମୁଁ ପୁରା ମାଇଣ୍ଡ ସେଟ୍ କରିକି ଆସିଛି ହସି ମଜାକ କରିବା ଆଜ୍ଞା କରିବା ତ ଦୁଇ ନୂଆ କେତେ ଦୁଇ ନୂଆ ଅଠର ପନ୍ଦର ପଞ୍ଚା କେତେ ପଞ୍ଚସ୍ତରୀ ଷୋହଳ ଅଷ୍ଟା କେତେ ଛପନ ଷୋହଳ ଅଷ୍ଟା ଛପନ ସରିଲା ଆଉ ଗାଗ ସୋ ଆଜି କେଉଁ ପରୀକ୍ଷା ଥିଲା ଆଜି ସୋସିଆଲ ସାଇନ୍ସ କାହିଁକି ସୋସିଆଲ ସାଇନ୍ସ ଆଜି ରହିଲା ଆଜି ମ୍ୟାଥ୍ କ'ଣ ପାଇଁ ନ ରହିଲା ମୋତେ କୁହ କାହିଁକି ଆଜି ମ୍ୟାଥ୍ ନ ରହିଲା ମୋତେ କୁହ ସେଇଟା ଶିକ୍ଷାମନ୍ତ୍ରୀ ଜାଣିଥିବେ ଶିକ୍ଷାମନ୍ତ୍ରୀ ଜାଣିଥିବେ ତମର କାହିଁକି ଆଜି ସୋସିଆଲ ସାଇନ୍ସ ରହିଲା ମ୍ୟାଥ୍ କାହିଁକି ଆଜି ରହିଲାନି ମୋତେ କୁହ ନାଲି ଆମ ତମର ଗୋଟା ଅଛି ଗୁଣ ରହୁଛି ତମେ ଅତି ମାଇପ ପ୍ରେମୀ ଦେଖଉଛ ଭୟ ମାରିବି ମାଇପ ପ୍ରେମୀ ଆଉ ନାଲି ଆମ ଖାଇକି ଦେହ କ'ଣ ଖାଉନ ଗୁଚୁ ଦୁଇଟା ଖାଉନ ନା ବର ଦୁଇଟା ଦେବି ଖାଇବ ଅଟା ଅଟା ସୋ ଜୋକ୍ ସେ ପାର୍ଟ ଆକ୍ଚୁଆଲି ତାକୁ ଚିଡ଼ଉଛନ୍ତି ନା କ'ଣ ଆକ୍ଚୁଆଲି କ'ଣ ଚିଡ଼ଉନାହାନ୍ତି ସେ ଗୋଟେ କହୁଛନ୍ତି ନାଲି ହବ ଗୋଟେ ଛୁଆ ଗୋଟେ ଖରାପ ହେବି ବଡ଼ ଲୋକ ଗୋଟେ ଭଦ୍ର ବ୍ୟକ୍ତି ଯାଇଥାନ୍ତି ତୁ ଗୋଟେ ନାଲି ହବ ନାଲି ହବ ଅତି ଅବଧ ଲୋକ ଆକ୍ଚୁଆଲି ଆପଣମାନେ ଯାହା ଦେଖୁଛନ୍ତି ରିଅଲ ଦେଖୁଛନ୍ତି ନୋ ଏଡିଟ୍ କିଛି ବି ଏଡିଟ୍ ହେଇନି ପହଞ୍ଚି ଯାଇଛନ୍ତି ତ ଆଜି କେଉଁ ପରୀକ୍ଷା ଥିଲା ମା ହିଷ୍ଟ୍ରି ଜିଓଗ୍ରାଫି ଥିଲା ନା ସୋସିଆଲ ସାଇନ୍ସ ଥିଲା ସେଇ ସୋସିଆଲ ସାଇନ୍ସ ଆଜି କାହିଁକି ସୋସିଆଲ ସାଇନ୍ସ ରହିଲା ମ୍ୟାଥ୍ ଆଜି କାହିଁକି ନ ରହିଲା ମୋତେ କୁହ ମ୍ୟାଥ୍ ପରଦିନ ଅଛି ମ୍ୟାଥ୍ ପରଦିନ ଅଛି ଆଜି କାହିଁକି ନ ରହିଲା ଆମେ କେମିତି ଜାଣୁ ସେ କ'ଣ ନା କ'ଣ ଫିକ୍ସ କରିଛନ୍ତି ଫିକ୍ସ କରିଦେଇଛନ୍ତି ତ ଏକ୍ସପେକ୍ଟେସନ୍ କେତେ ଅଛି ପରୀକ୍ଷା ରହିବ ବୋଲି 90% ହବ ନା 90 ମାର୍କ ରହିବ ନାଇଁ 90% ରହିବ ସୋ ଟୋଟାଲ ଓଭରାଲି କଥା କହୁଛ ନା ସୋସିଆଲ ସାଇନ୍ସ ପାଇଁ କେବଳ କଥା କହୁଛ ନାଇଁ ଓଭରାଲି ଓଭରାଲି କଥା କହୁଛ ପ୍ରିପାରେସନ ସେଇ 90% ଅନୁସାରେ ତୁମେ କରୁଛ ନା କରୁନ ପ୍ରିପାରେସନ ସେଇ ଅନୁସାରେ ହେଉଛି ତ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛ 22-23 ଘଣ୍ଟା ତ କହିବନି ଏଇଟା ତ ଇମ୍ପସିବୁଲ କେତେ ଘଣ୍ଟା 15-16 ଘଣ୍ଟା ତ ସମେଟିଭ୍ ଆସେସମେଣ୍ଟ 1ରେ ତୁମେ ଯେଉଁଭଳି ଭାବରେ ପ୍ରିପାରେସନ କରେଇଥିଲ ମାନେ କରିଥିଲ ତ ସମେଟିଭ୍ ଆସେସମେଣ୍ଟ 2ରେ ସେଇଭଳି ପ୍ରିପାରେସନ କରୁଛ ନା ପ୍ରିପାରେସନ ଟିକେ କମେଇ ଦେଇଛ କି ସମେଟିଭ୍ ଆସେସମେଣ୍ଟ ବଢ଼ିଆ ହେଇଗଲା ମୁଁ ଏଥର ଆଉ ପଢ଼ିବିନି କି କ'ଣ ଅଧିକ ପ୍ରିପାରେସନ କରୁଛ ଫର୍ମାଟିଭ୍ ଆସେସମେଣ୍ଟ ଯେଉଁ 4ଟା ତୁମ ସ୍କୁଲରେ ହେଇଛି ତ ସେଥିରେ କେତେ କେତେ ମାର୍କ ଆଚିଭ୍ କରିଛ ଜାଣିଛ କିଛି କିଛି କହିନାହାନ୍ତି ତଥାପି କେତେ ଏକ୍ସପେକ୍ଟେସନ କେତେ ଅଛି ରହିବ ବୋଲି ତଥାପି ଫର୍ମାଟିଭ୍ରେ 20-20 ମାର୍କ ପରୀକ୍ଷା ହେଇଥିଲା କେତେ କ'ଣ ରହିବ ବୋଲି ରହିଯିବ ସୋ ଅପକମିଂ ଏକ୍ଜାମ ଯେଉଁ ମ୍ୟାଥମେଟିକ୍ସ ଅଛି ତା ପାଇଁ ଅଲ୍ ଦି ବେଷ୍ଟ ଥ୍ୟାଙ୍କ ୟୁ ମୋ ପାଖରେ ଜଣେ ଷ୍ଟୁଡେଣ୍ଟ ଆସି ପହଞ୍ଚି ଯାଇଛନ୍ତି ମୁଁ ଆଜି ପ୍ରଥମରୁ କହିଛି ମୁଁ ଆଜି ହସି ମଜାକ କରିବି ତ ଷ୍ଟୁଡେଣ୍ଟସ୍ମାନଙ୍କ ଆଗରେ ମୁଁ ବି ଆଜି ଷ୍ଟୁଡେଣ୍ଟ ସାର୍ ନୁହେଁ ହେଲା ତ କ'ଣ ଖାଉଛ ଇଟିଲ ଦୋକାନ କାହିଁ ଇଟିଲ ଦୋକାନ ଖାଇଲ ବରା କ'ଣ ପାଇଁ ନ ଖାଇଲ ବରା ପାଞ୍ଚ ଟଙ୍କା ବୋଲି ତମେ ଖାଇଲନି ସିଙ୍ଗଡ଼ା ଖାଇଲନି ସିଙ୍ଗଡ଼ା 5 ଟଙ୍କା ଇଟିଲି କମ୍ ପଇସା ବଜେଟ୍ ଅନୁସାରେ ଖାଇବା ସୋ ତମେ ଆଜି କେଉଁ ସ୍କୁଲକୁ ଆସିଥିଲ ଗୋପୀନାଥପୁର ସ୍କୁଲ ଏ ପାଖରେ ଗୋଟେ ଆମର ପ୍ରବାଦ ପୁରୁଷ ଅଛନ୍ତି ଯାହାଙ୍କର ଜନ୍ମଦିନ ଆଜି ଜନ୍ମଦିନ ନା ନା କେବେ ଜାଣିଛୁ କି କେବେ ଠିକ ଅଛି ଛାଡ଼ ଯିଏ ବି ହୁଅନ୍ତୁ ତାଙ୍କ ନାଁ ହେଉଛନ୍ତି କ'ଣ ମଧୁବାବୁ ତ ମଧୁବାବୁକୁ କେଉଁ ଉପାଧି ଦିଆଯାଇଥିଲା ଭାରତ ରତ୍ନ ନା ଉତ୍କଳ ଗୌରବ ଉତ୍କଳ ଗୌରବ ତ ଆମେ ଜାଣିଛେ ପୁରୀ ଜିଲ୍ଲାରେ ଜଣେ ମାନେ ମହାପୁରୁଷ ଅଛନ୍ତି ପୁରୀ ଜିଲ୍ଲାରେ ପୁରୀ ଜିଲ୍ଲା ନୁହଁ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ କିଏ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ କିଏ ସାର୍ ପ୍ରଥମେ କହୁଛି ଏଇଟା ଜୋକ୍ ସେପାଟ କେହି ଦେହକୁ ନେବନି ଜଷ୍ଟ ହସି ମଜାକ କରିବା ପାଇଁ ଏଇଟା ହେଉଛି ଆମର ଗୋଟେ ଛୋଟ ପ୍ରୟାସ କି ସମସ୍ତେ ଆମେ ହସିବା କାହିଁକିନା ଅପକମିଂ ଏକ୍ଜାମ୍ ମ୍ୟାଥମେଟିକ୍ସ ଅଛି ତ ସେଥିପାଇଁ ପିଲାମାନଙ୍କ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଏ ଛୋଟ କନସେପ୍ଟ ମୋର କେମିତି ଲାଗୁଛି ନିଶ୍ଚିତ ଜଣାଇବେ ମୋ ମାଆ ଗୋଟେ ମାଉସୀ ଯାଉଛନ୍ତି ମାଉସୀ ଘର କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି ମୋତେ କହିବି କରିକି ଯାଉଛି କଥା ମାନୁନି ଓ ନାତି ଟୋକା ଦେଖନ୍ତୁ ରୋଡ୍ ସାଇଡ଼୍ରେ ନଯାଇ ଦେଖନ୍ତୁ କାନ୍ଥକୁ ଛୁଇଁ ଛୁଇଁ ଯାଉଛି ତ ମାଉସୀ କେଉଁ କ୍ଲାସ୍ରେ ମାଉସୀ ପଢୁଛି ନର୍ସରୀ ନର୍ସରୀରେ ପଢୁଛି ଏ ବାବା ଏଇଠି ଆସିଲ କ'ଣ ପଢୁଛୁ କ'ଣ ପଢୁଛୁ ବା କ'ଣ ପଢୁଛୁ କ'ଣ ପଢୁ ବାଣ ଦେବି ବାଣ ଦେବି
ବାଣ ଦେବି ଚକୋଲେଟ୍ ସତରେ ଚକୋଲେଟ୍ ଦେବି କହୁଛି କ'ଣ ପଡ଼ୁ ଶୁଣା କହ ନା କହ ଇଏ ଆଜି ପୁରା ରାଗିକି ନାଲି ପଡ଼ିଗଲାଣି ନା କହ ନା କହ।